ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଭଉଣୀମାନେ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ଭାଇମାନେ ସେମାନଙ୍କର ଭଉଣୀମାନଙ୍କୁ ସୁରକ୍ଷା ଦେବାକୁ ପ୍ରତିଜ୍ଞା ମଧ୍ୟ କରିଥାନ୍ତି। ରକ୍ଷାବନ୍ଧନ ପର୍ବ ଭାଇ ଭଉଣୀ ପ୍ରେମର ପ୍ରତୀକ ଭାବରେ ବିବେଚନା କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ରକ୍ଷାବନ୍ଧନ ସମୟରେ ଦୁଇଟି ବିଶେଷ ଶୁଭ ସମୟରେ ମିଶ୍ରଣ ସଂଗଠିତ ହେଉଛି। ବିଶ୍ୱାସ କରାଯାଏ କି ଏହି ମିଶ୍ରଣରେ ଉଭୟ ଭାଇ ଭଉଣୀଙ୍କ ପାଇଁ ରକ୍ଷାବନ୍ଧନ ଶୁଭ ଓ ଲାଭଦାୟକ ହେବ। ରାକ୍ଷୀ ବାନ୍ଧିବା ପାଇଁ ସଠିକ୍ ସମୟ ପଞ୍ଚାଙ୍ଗ ଅନୁଯାୟୀ ରକ୍ଷାବନ୍ଧନର ଶୁଭ ଦିନରେ ଶୁଭନ ଯୁଗ ସକାଳ 6:15-10:34 ପର୍ଯ୍ୟନ୍ତ ଥିଲାବେଳେ ଧନିଷ୍ଠା ଯୁଗ ସନ୍ଧ୍ୟା 7:40 ପର୍ଯ୍ୟନ୍ତ ରହିବ। ଏହି ସମୟରେ ରାକ୍ଷୀ ବାନ୍ଧିବା ସର୍ବୋତ୍ତମ ବୋଲି କୁହାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା, କାହିଁକି ବନ୍ଧାଯାଇଥାଏ ରାକ୍ଷୀ? ପୌରାଣିକ ଅନୁସାରେ ମହାଭାରତରେ ମଧ୍ୟ ଏପରି ଏକ ପୌରାଣିକ କାହାଣୀ ରହିଛି, ଯେଉଁ କାହାଣୀଟିରେ କୃଷ୍ଣ ଆଉ ଦ୍ରୌପଦୀଙ୍କୁ ନେଇ ଶ୍ରୀକୃଷ୍ଣ ଅତ୍ୟାଚାରୀ ଶିଶୁପାଳକୁ ବଦ୍ଧ କରିବା ବେଳେ ତାଙ୍କର ଆଙ୍ଗୁଳି କଟିଯାଇଥିଲା। ସେଥିରୁ ରକ୍ତ ବାହାରିବା ଦେଖି ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀ ଚିରି ସେଥିରେ ଗୁଡ଼ାଇ ଦେଇଥିଲେ, ଫଳରେ ରକ୍ତ ବନ୍ଦ ହୋଇଯାଇଥିଲା। ଦ୍ରୌପଦୀଙ୍କ ମଧ୍ୟରେ ଶ୍ରୀକୃଷ୍ଣ ଭଉଣୀର ସ୍ନେହ ପାଇଥିଲେ। ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କୁ କୌରବମାନେ ବିବସନା କରିବାକୁ ଉଦ୍ୟମ କରିଥିଲେ, ସେତେବେଳେ ଶ୍ରୀକୃଷ୍ଣ ବସ୍ତ୍ରଦାନ କରି ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିଥିଲେ। ଇତିହାସରେ ମଧ୍ୟ ରହିଛି ରକ୍ଷାବନ୍ଧନ, ଯଦିଓ ଏହା ପଛରେ ରହିଛି ରାଜନୈତିକ ଅଭିସନ୍ଧି। ତେବେ ଏହି ରାକ୍ଷୀ ବାନ୍ଧିଥିବା ଭଉଣୀର ସମ୍ମାନ ରକ୍ଷା ପାଇଁ ଭାଇ ପଛଘୁଞ୍ଚା ଦେଇନାହିଁ। ଖ୍ରୀଷ୍ଟପୂର୍ବ 300 ତଳେ ମାସିଡୋନିଆର ସମ୍ରାଟ ଆଲେକଜାଣ୍ଡର ଭାରତ ଉପରେ ବିଜୟ ଲାଭ ପାଇଁ ଅଗ୍ରସର ହେଉଥିଲା ବେଳେ ରାଜା ପୁରୁଙ୍କ ସମ୍ମୁଖୀନ ହୋଇଥିଲେ। ପ୍ରଥମ ଥର ପୁରୁଙ୍କ ଠାରୁ ଆଲେକଜାଣ୍ଡର ପରାସ୍ତ ହେଲେ, ସେତେବେଳେ ଆଲେକଜାଣ୍ଡରଙ୍କର ପତ୍ନୀ ପୁରୁଙ୍କ ନିକଟକୁ ଏକ ରାକ୍ଷୀ ପ୍ରେରଣ କରିଥିଲେ। ପୁରୁ ତାଙ୍କୁ ନିଜର ଭଉଣୀ ଭାବେ ଗ୍ରହଣ କରିଥିଲେ। ଆକୁ ଛାଡ଼ିଦେଲେ ମଧ୍ୟ ବହୁତ ପ୍ରକାର ପୌରାଣିକ କଥା ଆମେ ଅଛି ରାକ୍ଷୀ ପୂର୍ଣ୍ଣିମାକୁ ନେଇ, କାହିଁକି ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଥାଏ। କାରଣ ରାକ୍ଷୀ ପୂର୍ଣ୍ଣିମା ଏକ ପବିତ୍ର ବନ୍ଧନ, ଯେଉଁଠି ଭାଇ ଭଉଣୀଙ୍କର ସମ୍ପର୍କ ନିବିଡ଼ ହୋଇଥାଏ। ଆଉ ଏହି ଦିନଟି ପୁରା କୁହାଯାଇଥାଏ ଭଉଣୀମାନଙ୍କର, ଭଉଣୀ ଅଳି କରିଥାଏ ଭାଇ ପାଖରେ। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଏହି ପବିତ୍ର ଦିନରେ ମଜା ନିଅନ୍ତୁ, ତା ସହିତ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାକୁ ଭଲ ଭାବରେ ପାଳନ କରନ୍ତୁ। ରହୁଛି, ନମସ୍କାର।